କୋଟି କୋଟି ଟଙ୍କା ଆତ୍ମସାତ ଅଭିଯୋଗରେ ଭିଜିଲାନ୍ସ ବିଭାଗର ଏକ ଟିମ୍ ପଞ୍ଚାୟତ ଅଫିସରେ ଚଢ଼ାଉ କରିଛି। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଳିଆପାଳ ବ୍ଲକ ଅଧୀନସ୍ଥ ବାଳିଆପାଳ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାମ ଯଥା ରାସ୍ତା, ଆବାସ ଯୋଜନା, ପିଇବା ପାଣି, NRGS କାମ ପାଇଁ କୋଟି କୋଟି ଟଙ୍କା ଅର୍ଥ ପ୍ରଦାନ କରିଥିବା ବେଳେ ପୂର୍ବତନ ସରପଞ୍ଚ ମଧୁସୂଦନ ବାରିକ ଉକ୍ତ ଅର୍ଥ ହେରଫେର କରି କାମ ନ କରି କୋଟି କୋଟି ଟଙ୍କାର ଅର୍ଥ ଆତ୍ମସାତ କରିଥିଲେ। ଏନେଇ ଭିଜିଲାନ୍ସ ପାଖରେ ଅଭିଯୋଗ କରାଯାଇଥିବା ବେଳେ ଆଜି ବାଲେଶ୍ୱର ଭିଜିଲାନ୍ସ ବିଭାଗର ତିନିଜଣିଆ ଟିମ୍ ବାଳିଆପାଳ ପଞ୍ଚାୟତରେ ପହଞ୍ଚି ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।